ଖରା ବେଳଟାରେ ନିଦ ଲାଗୁଥିଲା, ମୋ ଝିଅ ଦେଲାନି ଶୋଇ। ନିଦ ଭାଙ୍ଗିବାରୁ ଭୋକ ତ ଲାଗିଲା, କାହାକୁ କହିବି ମୋହି। ଭାରି ଇଚ୍ଛା ହେଲା ବରା ଖାଇବାକୁ, ହେଲେ ଘରେ ତ କେହି ନାହିଁ। ସନ୍ଧ୍ୟା ବେଳକୁ ସାର୍ ଆସିଲେ ମୋ ପାଇଁ ସରପ୍ରାଇଜ୍ ନେଇ। ଚକୋଲେଟ୍ ସାଙ୍ଗକୁ ବରା, କକଲେଟ୍ ଆଉ ବାଇଗଣୀ ନେଇ। ଏସବୁ ଦେଖିକି ଖୁସି ହେଇଗଲି ମୁଁ। ପେଟ ପୁରିଗଲା, ମନ ଶାନ୍ତି ହେଲା, ଗରମ ଗରମ ଚାରେ ଏସବୁ ଖାଇ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ସାଙ୍ଗମାନେ। ବାଏ ବାଏ, ଟାଟା, ଜୟ ସାଇରାମ। हम तो तुझसे मोहब्बत करते थे, हम तो